ଜୟ ଜଗନ୍ନାଥ। ଆଜିର ଶୀର୍ଷକ କଳି ତୁଟିଗଲା। ମିକୁ ଆଉ ମାନି ଦୁଇ ଭାଇ ଭଉଣୀ। ମିକୁ ବଡ଼, ମାନି ସାନ। ସେଦିନ ଦୁଇଙ୍କ ଭିତରେ ମହାଭାରତ ଲାଗିଗଲା। ମାନି ଏତେ ଜୋରେ ପାଟି କରି କାନ୍ଦିଲା ଯେ ଜେଜେମା ଧାଇଁ ଆସିଲେ, ବୁଝାଇବାକୁ ଚେଷ୍ଟା କଲେ, ହେଲେ ତାଙ୍କ ଝଗଡ଼ା ବନ୍ଦ ହେବାର ନାହିଁ। ଜେଜେମା ରାଗିକି ଜୋର ପାଟି କରି କହିବାରୁ ସାଙ୍ଗେ ସାଙ୍ଗେ ଦୁଇ ଭଉଣୀ ଚୁପ୍ ହୋଇଗଲେ। ଜେଜେମା ପଚାରିଲେ, କ'ଣ ହେଇଛି କୁହ? ମାନି କାନ୍ଦି କାନ୍ଦି କହିଲା, ଭାଇ ମୋତେ ପିଟିଲା, ଦେଖ ମୋ ପିଠି। ଜେଜେମା ଦେଖିଲେ ମାନି ପିଠି ଲାଲ ପଡ଼ିଯାଇଛି। ସେତିକିବେଳେ ମିକୁ ଚିତ୍କାର କରି କହିଲା, ତୁ ମୋ ପେନ୍ସିଲ୍ କାହିଁକି ନେଲୁ ଯେ? ଜେଜେମା ପ୍ରକୃତ କଥା ବୁଝିପାରି ମିକୁକୁ କହିଲେ, ତୋ ପେନ୍ସିଲ୍ଟା ମାନି ନେଲା ତ? ତାକୁ ତୁ ଏତେ ଜୋରେ ମାରିବୁ? କହିଲେ ତୁ ସେ ଦେଇନଥାନ୍ତା କି? ଏଇ ସାମାନ୍ୟ କଥା ପାଇଁ ପାଟି ମାଡ଼ଗୋଳ କରୁଛ? ତମେ ଏତେ ବଡ଼ ହେଲଣି ପରା, ଭଲ କଥା ଶିଖ। ଏମିତି ଟିକେ ଟିକେ କଥାରେ ପାଟିତୁଣ୍ଡ କାହିଁକି କରୁଛ? ମିକୁ କହିଲା, ବାପା 4ଟା ପେନ୍ସିଲ୍ ଆଣିଥିଲେ, ମାନିକୁ 2ଟା, ମୋତେ 2ଟା ଦେଲେ। ମୋର 2ଟା ଯାକ ଅଛି, ମାନି ତା ପେନ୍ସିଲ୍ କେଉଁଠି ହଜାଇ ଦେଇଛି। ଜେଜେମା ମାନିକୁ ପଚାରିଲେ। ମାନି କହିଲା, ମୋର ଗୋଟେ ପେନ୍ସିଲ୍ ସରିଗଲାଣି, ଆଉ ଗୋଟେ କେଉଁଠି ପଡ଼ିଛି କେଜାଣି, ମୁଁ ପାଉନି। ଗୁରୁଜୀ ଡ୍ରଇଂ କରିବାକୁ ଦେଇଛନ୍ତି, କାଲି ଖାତା ଦେଖିବେ। ଚିତ୍ର ନ କଲେ ଗାଳି ଦେବେ। ସବୁ ପିଲାଙ୍କ ଆଗରେ ଗାଳି କଲେ ମୋତେ ଖରାପ ଲାଗିବ, ସେଥିପାଇଁ ମୁଁ ଭାଇ ପେନ୍ସିଲ୍ଟା ନେଲି। ଭାଇ କୁଆଡ଼େ ଯାଇଥିଲା, ତାକୁ ପଚାରି ପାରିଲାନି। ମିକୁ ପୁଣି ପାଟି କରି କହିଲା, ମୋ ନୂଆ ପେନ୍ସିଲ୍ଟା କାହିଁ ନେଲୁ ଯେ, ପୁରୁଣାଟା ନେଲୁନି? ଜେଜେମା କହିଲେ, ରହ, ଏମିତି ପାଟି କରୁଛୁ କ'ଣ ପାଇଁ ଯେ? ମୋ କଥା ଯଦି ମନ ଦେଇ ଶୁଣିବ, 2 ଜଣଙ୍କୁ ଆଉ 2ଟା ପେନ୍ସିଲ୍ ଦେବି। ମିକୁ ଆଉ ମାନେ 2 ଜଣ ଚୁପ୍ ହେଇଗଲେ। ଜେଜେମା ସେମାନଙ୍କ ଉପରେ ରାଗନ୍ତିନି, ଅନେକ ଗେହ୍ଲା କରନ୍ତି। ଜେଜେମା କହିଲେ, ତମେ 2 ଜଣ ଯାକ ତ ପୁରୀ ଯାଇଛ, ଶ୍ରୀମନ୍ଦିର ବି ଯାଇଛ, ସେଠି କ'ଣ ଦେଖିଛ? ଭଉଣୀ ସୁଭଦ୍ରାଙ୍କ ସହିତ ରତ୍ନସିଂହାସନରେ 2 ଭାଇ ବସି ପୂଜା ପାଉଛନ୍ତି। ନିଜେ ପୂଜା ପାଇବା ସହ ଭକ୍ତମାନଙ୍କ ଦ୍ୱାରା ଭଉଣୀକୁ ମଧ୍ୟ ପୂଜା କରାଉଛନ୍ତି। ନିଜେ ଯାହା ଭୋଜନ କରନ୍ତି, ଭଉଣୀକୁ ମଧ୍ୟ ତାହା ଭୋଜନ କରାନ୍ତି। ସେତିକି ନୁହେଁ, କାଳେ ଭଉଣୀ ମନ ଦୁଃଖ କରିବେ, ସେଥିପାଇଁ ରଥଯାତ୍ରାରେ ସେ ନିଜ ସହିତ ନିଜ ଜନ୍ମମାଟିକୁ ବି ନେଇକି ଯାଇଥାନ୍ତି। କାହିଁକି କହିଲ? ଭାଇ ଭଉଣୀ, ଭାଇ ଭାଇ ସମ୍ପର୍କ ଅତି ନିବିଡ଼। ସେ ଆମକୁ ଏହି ଶିକ୍ଷା ଦେଉଛନ୍ତି ଯେ ପରିବାରରେ କେହି ମନ ଦୁଃଖ ନ କରୁ। ସାରା ବିଶ୍ୱର ଜନତା ସ୍ନେହ ଆଦରରେ ବାନ୍ଧି ହେବା ପାଇଁ ମହାପ୍ରଭୁ ଆମକୁ ଜଣାଉଛନ୍ତି। ଆଉ ତମେ 2 ଜଣ ସାମାନ୍ୟ ପେନ୍ସିଲ୍ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଛ। କେତେ ଖରାପ କଥା କହିଲ। ଆଜିଠାରୁ ମନେ ରଖ, କେବେ ବି ଏମିତି ଝଗଡ଼ା କରିବନି। ସବୁବେଳେ ମହାପ୍ରଭୁଙ୍କ ଭଳି ନିଜ ଭଉଣୀଙ୍କୁ ସୁରକ୍ଷା ପ୍ରଦାନ କରିବ। ବଡ଼ ଭାଇ ହୋଇ ଛୋଟ ଭାଇ ଭଉଣୀମାନଙ୍କୁ ସବୁବେଳେ ସୁବିଧା ଅସୁବିଧାରେ ସାହାଯ୍ୟ କରିବ। ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିବା ସହିତ ପରସ୍ପର ଶ୍ରଦ୍ଧା ସମ୍ମାନ ରଖିବା ଉଚିତ। ଆଉ କେବେ ନିଜ ଭିତରେ ଝଗଡ଼ା କରିବା ଉଚିତ ନୁହେଁ। ଧନ୍ୟବାଦ।